ଏମିତି ତ କମ୍ପ୍ୟୁଟରର ପାର୍ଟ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ଼। ଯଦି ତା ମଧ୍ୟରୁ ଗୋଟିଏ ବି ପାର୍ଟସ୍ ଖରାପ ହୋଇଯାଏ ତାହେଲେ କମ୍ପ୍ୟୁଟର ବା ଲ୍ୟାପଟପ୍ ଚାଲେ ନାହିଁ। କମ୍ପ୍ୟୁଟରକୁ ଚଳାଇବା ପାଇଁ ସମସ୍ତେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଜାଣିବା ସେମିତି ଗୋଟିଏ ପାର୍ଟସ୍ ବିଷୟରେ ଯାହାର ନାଁ ମଦରବୋର୍ଡ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଫର୍ ଦ ଲାଟେଷ୍ଟ ଭିଡ଼ିଓ ଅଫ୍ କମ୍ପ୍ୟୁଟର ନଲେଜ୍। ଚାଲନ୍ତୁ ପ୍ରଥମେ ଜାଣିବା ମଦରବୋର୍ଡ କ'ଣ। ମଦରବୋର୍ଡ ଗୋଟିଏ ସର୍କିଟ୍ ବୋର୍ଡ ଯେଉଁଥିରେ କି କମ୍ପ୍ୟୁଟରର ସବୁ କମ୍ପୋନେଣ୍ଟସ୍ ବା ହାର୍ଡୱେୟାର ପାର୍ଟସ୍ କନେକ୍ଟ ହୋଇଥାଏ। ଯେମିତିକି ହାର୍ଡ଼ ଡିସ୍କ, CPU, ମାଉସ୍, ରାମ୍, କିବୋର୍ଡ ଇତ୍ୟାଦି। ମଦରବୋର୍ଡକୁ ଆମେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ବା PCB ବି କହିଥାଉ। ଏଥିରେ ସବୁ ହାର୍ଡୱେୟାର କମ୍ପୋନେଣ୍ଟସ୍ କନେକ୍ଟ ହୋଇକି ଥାଏ, ଯାହାଦ୍ୱାରା କି କମ୍ପ୍ୟୁଟର ବା ଲ୍ୟାପଟପ୍ କାମ କରିପାରେ। ମଦରବୋର୍ଡ କମ୍ପ୍ୟୁଟରର ସବୁ ପାର୍ଟସ୍କୁ ଆଲାଉ କରିଥାଏ ପାୱାର ସପ୍ଲାଏ ପାଇଁ। ତାହେଲେ ଚାଲନ୍ତୁ ଜାଣିବା ମଦରବୋର୍ଡରେ କେଉଁ ହାର୍ଡୱେୟାର ପାର୍ଟ କେଉଁଠି ଲାଗିଛି। ଦେଖନ୍ତୁ, ଇଏ ହେଉଛି ଆମର ମଦରବୋର୍ଡ। ମୁଁ ଆପଣଙ୍କୁ ଆଜି କହିବି କି କେଉଁ କେଉଁ କମ୍ପୋନେଣ୍ଟସ୍ କେଉଁଠି ଲାଗିଥାଏ ଆଉ ଏମାନଙ୍କର ୟୁଜ୍ କ'ଣ। ପ୍ରଥମେ ଆପଣ ଦେଖୁଛନ୍ତି ବୋର୍ଡରେ ହ୍ୱାଇଟ୍ କଲର୍ର ସ୍କୋୟାର ବୋର୍ଡ ଅଛି, ଯେଉଁଠିକି CPU ଚିପ୍ ଲାଗିଥାଏ, ଯେମିତିକି କ୍ୱାଡ଼ କୋର୍, ଡୁଆଲ୍ କୋର୍, ଅକ୍ଟା କୋର୍ ପ୍ରୋସେସର। ନେକ୍ସଟ କମ୍ପୋନେଣ୍ଟ ଜାଣିବା ମାଉସ୍ ପୋର୍ଟ। ଆପଣ ଏହି ପୋର୍ଟରେ ମାଉସ୍କୁ କନେକ୍ଟ କରିପାରିବେ, ଏହି ଗ୍ରୀନ୍ କଲର୍ର ପୋର୍ଟରେ ମାଉସ୍ କନେକ୍ଟ କରିପାରିବେ। ନେକ୍ସଟ କମ୍ପୋନେଣ୍ଟ ହେଉଛି କିବୋର୍ଡ, ଏହି ବ୍ଲୁ କଲର୍ ପୋର୍ଟରେ ଆମେ କିବୋର୍ଡ କନେକ୍ଟ କରିପାରିବା। ନେକ୍ସଟ ପୋର୍ଟ ହେଉଛି ସିରିଏଲ୍ ପୋର୍ଟ। ସିରିଏଲ୍ ପୋର୍ଟର କାମ କ'ଣ? ସିରିଏଲ୍ ପୋର୍ଟ ସାହାଯ୍ୟରେ ଆମେ ପ୍ରୋଜେକ୍ଟର LCD କନେକ୍ଟ କରିପାରିବା, ଯାହାଦ୍ୱାରା କି ଆମେ ସ୍କ୍ରିନ୍ ସେୟାର କରିପାରିବା। ସିରିଏଲ୍ ପୋର୍ଟକୁ ଆମେ VGA ପୋର୍ଟ ବି କହିଥାଉ। VGAର ଫୁଲ୍ ଫର୍ମ ଭିଡ଼ିଓ ଗ୍ରାଫିକ୍ସ ଆରେ କନେକ୍ଟର। ନେକ୍ସଟ ପୋର୍ଟକୁ ଯିବା, ଯାହାର ନାଁ ହେଉଛି ପାରାଲାଲ୍ ପୋର୍ଟ। ପାରାଲାଲ୍ ପୋର୍ଟରେ ଆମେ ପ୍ରିଣ୍ଟର ସ୍କାନର କନେକ୍ଟ କରିପାରିବା। ଯଦି ଆପଣଙ୍କୁ ଆପଣଙ୍କର କମ୍ପ୍ୟୁଟର ବା ଲ୍ୟାପଟପ୍ ସହ ପ୍ରିଣ୍ଟର ଆଉ ସ୍କାନର କନେକ୍ଟ କରିବାର ଅଛି, ତାହେଲେ ଆପଣ ଏହି ପାରାଲାଲ୍ ପୋର୍ଟର ବ୍ୟବହାର କରିବେ। ନେକ୍ସଟ ପୋର୍ଟର ନାଁ USB ପୋର୍ଟ। ଆପଣମାନେ USB ପୋର୍ଟ କଥା ନିହାତି ଶୁଣିଥିବେ, ଯେଉଁ ପୋର୍ଟ ସାହାଯ୍ୟରେ ଆମେ ଆମ ଲ୍ୟାପଟପ୍ ବା କମ୍ପ୍ୟୁଟରକୁ ମୋବାଇଲ ସହ କନେକ୍ଟ କରିପାରନ୍ତି। USB ପୋର୍ଟ ସାହାଯ୍ୟରେ ଆମେ ପେନ୍ଡ୍ରାଇଭ୍ ମଧ୍ୟ କନେକ୍ଟ କରନ୍ତି। USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ୍ ସିରିଏଲ୍ ବସ୍। ନେକ୍ସଟ ଆମେ ଯିବା ଲ୍ୟାନ୍ ପୋର୍ଟକୁ। ଯଦି ଆପଣଙ୍କୁ ଇଣ୍ଟରନେଟ୍ ଦରକାର ହୁଏ ତାହେଲେ ଆପଣ ଲ୍ୟାନ୍ କେବୁଲ୍ ସାହାଯ୍ୟରେ ଇଣ୍ଟରନେଟ୍ ସହ କନେକ୍ଟ କରନ୍ତି, ଆଉ ଲ୍ୟାନ୍ କେବୁଲ୍ ମଦରବୋର୍ଡ ସହ ଲ୍ୟାନ୍ କେବୁଲ୍ ପୋର୍ଟ ଦ୍ୱାରା କନେକ୍ଟ ହୋଇଥାଏ। ଲ୍ୟାନ୍ର ଫୁଲ୍ ଫର୍ମ ଲୋକାଲ୍ ଏରିଆ ନେଟୱାର୍କ ହୋଇଥାଏ। ନେକ୍ସଟ ଯିବା ଅଡ଼ିଓ ପୋର୍ଟକୁ। ଯଦି ଆପଣଙ୍କୁ କିଛି ବି ଅଡ଼ିଓ ସ୍ପିକର ମାଇକ୍ ଲଗାଇବାକୁ ଚାହୁଁଥାନ୍ତି ତାହେଲେ ଆପଣ ଏହି ପୋର୍ଟ ସାହାଯ୍ୟରେ ଆଡ଼ କରିପାରିବେ। ନେକ୍ସଟ ଯିବା CMOS ବ୍ୟାଟେରୀକୁ। CMOS ବ୍ୟାଟେରୀର କାମ ହେଉଛି BIOS ସେଟିଂର ଡାଟାକୁ ଷ୍ଟୋର କରିକି ରଖିବା। BIOSର ଫୁଲ୍ ଫର୍ମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆପଣଙ୍କର ଯେତେ ବି ବେସିକ୍ ଇନପୁଟ୍ ଆଉ ଆଉଟପୁଟ୍ ସିଷ୍ଟମ୍ ରହେ ତାହାର ଡାଟାକୁ କିଏ ଷ୍ଟୋର କରିକି ରଖିଥାଏ? CMOS ବ୍ୟାଟେରୀ। ଯେମିତିକି ଡେଟ୍ ଆଉ ଟାଇମ୍ ସେଟିଂ। CMOSର ଫୁଲ୍ ଫର୍ମ କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। ନେକ୍ସଟ ଯିବା ଆମେ ଫ୍ଲପି ପୋର୍ଟକୁ। ଏହି ପୋର୍ଟରେ ଫ୍ଲପି ଡିସ୍କକୁ ଲଗା ହୋଇଥାଏ, କିନ୍ତୁ ନୂଆ ମଦରବୋର୍ଡ ମାନଙ୍କରେ ଫ୍ଲପି ପାର୍ଟସ୍ର ୟୁଜ୍ ହେଉନାହିଁ। ନେକ୍ସଟ ଯିବା ଆମେ PCIe ସ୍ଲଟକୁ। ଏହି ପୋର୍ଟରେ ଆପଣଙ୍କୁ ଯଦି କିଛି ଏକ୍ସଟ୍ରା ହାର୍ଡୱେୟାର ପାର୍ଟ ଆଟାଚ୍ କରିବାର ଅଛି ତାହେଲେ ଆପଣ ଏହି ପୋର୍ଟରେ କରିପାରିବେ, ଯେମିତିକି ନେଟୱାର୍କ କାର୍ଡ, ମୋଡେମ୍, ସାଉଣ୍ଡ କାର୍ଡ, ଡିସ୍କ କଣ୍ଟ୍ରୋଲର ଇତ୍ୟାଦି। PCIe ର ଫୁଲ୍ ଫର୍ମ ପେରିଫେରାଲ୍ କମ୍ପୋନେଣ୍ଟ ଇଣ୍ଟରକନେକ୍ଟ। ନେକ୍ସଟ ଯିବା ଆମେ AGP ସ୍ଲଟକୁ। ଏହି ପୋର୍ଟରେ ଆମେ ହାଇ ଡେଫିନେସନ୍ ବାଲା ଭିଡ଼ିଓ କାର୍ଡ ଆଉ ଗ୍ରାଫିକ୍ସ କାର୍ଡ ଲଗାଇଥାନ୍ତି, ଯାହାକି ଆମକୁ ଗେମ୍ ଖେଳିବାରେ, 3D ଗ୍ରାଫିକ୍ସ ବନାଇବାରେ ସାହାଯ୍ୟ କରିଥାଏ। AGP ର ଫୁଲ୍ ଫର୍ମ ଆସିଲରେଟେଡ଼ ଗ୍ରାଫିକ୍ସ ପୋର୍ଟ। ନେକ୍ସଟ ଯିବା ଆମେ ହିଟ୍ ସିଙ୍କକୁ। ଏ ହେଉଛି ଆମର ହିଟ୍ ସିଙ୍କ। ଆପଣଙ୍କର ମଦରବୋର୍ଡ କି CPU ଯଦି ହିଟ୍ ହୋଇଥାଏ ତାହେଲେ ଏହା ଅବଜର୍ଭ କରିବାରେ ସାହାଯ୍ୟ କରେ। ନେକ୍ସଟ ଯିବା ରାମ୍ ସ୍ଲଟକୁ। ଯଦି ଆପଣଙ୍କୁ ମଦରବୋର୍ଡରେ କିଛି ବି ପ୍ରକାରର ରାମ୍ ଲଗାଇବାର ଅଛି ତାହେଲେ ଆପଣ ରାମ୍ ସ୍ଲଟରେ ହିଁ ଲଗାଇବେ। ନେକ୍ସଟ ଆମର ଦେଖୁଛନ୍ତି ପାୱାର କନେକ୍ସନ୍। ପାୱାର କନେକ୍ଟର ସାହାଯ୍ୟରେ ମଦରବୋର୍ଡକୁ କରେଣ୍ଟ ସପ୍ଲାଏ ହୋଇଥାଏ। ତାହେଲେ ଆପଣ ଦେଖିଲେ ଏସବୁ ହେଉଛି ମଦରବୋର୍ଡର ପୋର୍ଟ ଗୁଡ଼ିକ, ମାନେ ମଦରବୋର୍ଡର ସବୁ କମ୍ପୋନେଣ୍ଟ କେଉଁଠି କେଉଁଠି ଲାଗେ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଯେତେ ବି ମୁଁ ଆପଣଙ୍କୁ ଫୁଲ୍ ଫର୍ମ ଗୁଡ଼ିକ କହିଲି ଆପଣଙ୍କୁ ସେଗୁଡ଼ିକ ଡେସ୍କ୍ରିପ୍ସନ୍ରେ ଦେଇଦେବି।
आशा करुच्छी आपण मदरबोर्डर सब कंपोनेंट आउ कनेक्शन विषय जानपारिथे। जदि आपण को यही वीडियो टी भल लगी लाइक आउ शेयर करने को जमार भी भूलु ना।